ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇ, ମୁଁ ଗୋଟେ ହିନ୍ଦୁ। ମୁଁ ହିନ୍ଦୁ ଭାଇମାନଙ୍କୁ ବି ଗୋଟେ ବିଶେଷ ଅନୁରୋଧ କରିବି ଆଉ ମୁସଲମାନ ଭାଇମାନଙ୍କୁ ଗୋଟେ ବିଶେଷ ଅନୁରୋଧ କରିବି, ତାଙ୍କ ବିଷୟରେ ଟିକେ କହିବି। ହିନ୍ଦୁ ଭାଇମାନଙ୍କୁ ଆଗ ମୁଁ ଜଣାଇ ଦେଉଛି ଯେ ଆପଣ ଯେଉଁ ମନ୍ଦିର ଯାଉଛନ୍ତି, ପୂଜାର ଯେଉଁ ସାମଗ୍ରୀ କିଣୁଛନ୍ତି, ତା' ଦେହରେ କୌଣସି ଦେବାଦେବୀଙ୍କର ଚିତ୍ର ଥିଲେ ବା ଆପଣ କିଣନ୍ତୁ ନାହିଁ ବା ଆପଣ ଯେଉଁ ପ୍ରସାଦ ଲଗାଉଛନ୍ତି, ତାକୁ ଯେଉଁ ଭୋଗ କରି ଆଣୁଛନ୍ତି, ତାକୁ ପତ୍ର ବା ହେଉ ବା କୌଣସି ମିଠା ପ୍ୟାକେଟ୍ ହେଉ ବା ଯେକୌଣସି ଜାଗା ନଡ଼ିଆ ଖାଇ ଭାଙ୍ଗିଲେ ନଡ଼ିଆ ଖାଇକି ସେ ତଳେ ପକାଇ ଦେଉଛନ୍ତି, ସେସବୁ କରିବେନି। ଆପଣ ପାଣିରେ ତାକୁ ଉଦଯାପନ କରନ୍ତୁ। ମୋର ହିନ୍ଦୁ ଭାଇମାନଙ୍କୁ ଆଉ ଗୋଟେ ଅନୁରୋଧ, କୌଣସି ଧୂପକାଠି ବା କୌଣସି ଠାକୁରଙ୍କର ସାମଗ୍ରୀ ଜିନିଷରେ ଦେବାଦେବୀଙ୍କ ଫଟୋ ଥିଲେ ତାକୁ ଆଦୌ କିଣନ୍ତୁ ନାହିଁ। ଆପଣ କିଣିବେ, ସେଇଠୁ ଧୂପକାଠି ପ୍ୟାକେଟ୍ ଗୋଟେ ଠାକୁରଙ୍କ ଚିହ୍ନ ଥିବ, ତାକୁ ପକାଇଦେଲେ, ସେ ପ୍ୟାକେଟ୍ଟା ଫୋପାଡ଼ି ଦେଲା ପରେ କେତେ ଲୋକ ମାଡ଼ି ମୁଡ଼ି ବା ତାଙ୍କ ଉପରେ ଚଢ଼ି ଚଢ଼ି ଯାଉଛନ୍ତି। ସେଇଟା ଆମ ପାଇଁ ବିପଦ ବା ଆମେ ଠାକୁରଙ୍କୁ ଅପମାନ କରୁ। ଏଇଟା ହେଲା ହିନ୍ଦୁ ଭାଇମାନଙ୍କୁ ଗୋଟେ ଖବର ଦେବାର ସହଜ ଉପାୟ। ଏଇ ଭିଡ଼ିଓଟି ମୁଁ କରୁଛି। ଆଉ ଗୋଟେ ହେଲା ମୁସଲମାନ ଭାଇମାନଙ୍କୁ ମୋର ଗୋଟେ ବିଶେଷ ଅନୁରୋଧ ନା, ମୋର କେବେ ମୁଁ ମୁସଲମାନ ଭାଇମାନଙ୍କ ପାଇଁ ବିରୋଧରେ ଯାଇନି ନା ଯିବି ବି ନାହିଁ। କାହିଁକି ନା ଆମେ ଏକାଠି ହେଇ ଚଳୁଛୁ, ଆମେ ସମସ୍ତଙ୍କ ସାଙ୍ଗରେ ଭଲ ବା ସେମାନେ ବି ଆମ ସାଙ୍ଗରେ ଭଲ। ମୁଁ ଗୋଟେ ଅନୁରୋଧ କରୁଛି, ଆପଣ ଯେତେବେଳେ ଶୁକ୍ରବାର, ପ୍ରତ୍ୟେକ ଶୁକ୍ରବାର ନମାଜ ପଢ଼ିବାକୁ ଯାଉଛନ୍ତି ମସଜିଦ୍, କେତେ ସ୍ୱଚ୍ଛ ବା ପରିଷ୍କାର ପରିଚ୍ଛନ୍ନରେ ତୁମେ ଯାଇ ନମାଜଟିକି ପଢ଼ୁଛନ୍ତି, ତା'ର ଭଗବାନ ପ୍ରତି ତୁମ ପ୍ରତି ସ୍ନେହ ମମତା ବା ଆଶୀର୍ବାଦ ଆପଣଙ୍କ ପାଖରେ ରହୁଛି। ଆପଣ ଯେଉଁ ରାସ୍ତାଘାଟରେ ଯେଉଁ ନମାଜ ପଢ଼ିବାକୁ ବା ଯେଉଁ ଲୋକମାନେ ନମାଜ ପଢ଼ୁଛନ୍ତି, ତାଙ୍କୁ ଟିକେ ବିରୋଧ କରନ୍ତୁ। ସେଇଟା ଆପଣମାନେ ସ୍ୱଚ୍ଛ ସେଠି ପାଇଲେ କି ନା? କାହିଁକି ନା ଯେହେତୁ କି ରାସ୍ତାଘାଟରେ କେତେ ଅପରିଷ୍କାର ମଇଳା ଜିନିଷ ରାସ୍ତାରେ ପଡ଼ିଥାଏ ବା ଲୋକ ଆତଯାତରେ ଯାଏ, ପାଦ ଧୂଳି ବା ଗାଈ ହେଉ ବା କୁକୁର ହେଉ କି ମଇଳା ହେଉ, ଏ ରାସ୍ତାଘାଟରେ ପଡ଼େ। ଆପଣମାନେ, ମୋର ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣ ନମାଜ ପଢ଼ନ୍ତୁ, ମସଜିଦରେ ପଢ଼ନ୍ତୁ, ନହେଲେ ଘରେ ପଢ଼ନ୍ତୁ। ସେଇଟା ଆପଣଙ୍କର ଭଗବାନ ପ୍ରତି ଭଲ ସ୍ନେହ ବା ଆଶୀର୍ବାଦ ମିଳିବ। ମୋର ଏତିକି ଆପଣମାନଙ୍କର ବିଶେଷ ଅନୁରୋଧ। କୌଣସି ଆପଣ ଖରାପ ଭାବନ୍ତୁ ନାହିଁ ମୋତେ ନା, ମୁଁ କାହା ପାଇଁ ଖରାପ ଭିଡ଼ିଓଟି କରିନି। ହିନ୍ଦୁ ଭାଇଙ୍କ ନାଁରେ ବି କରିଛି, ମୁସଲମାନ ଭାଇମାନଙ୍କ ନାଁରେ ବି କରିଛି। ଯଦି ଆପଣମାନେ ମୋତେ ଯଦି ଖୁସିରେ ବା ଏଇ ଭିଡ଼ିଓରେ ଆପଣମାନେ ଏକମତ ଥିବେ, ତାହେଲେ ବହୁ ମାତ୍ରାରେ ସେୟାର କରନ୍ତୁ। ଏଇଟା ହେଲା ମୋର ଗୋଟେ ବ୍ୟକ୍ତିଗତ କଥା। ବା ଆପଣ ଭଗବାନଙ୍କୁ ପାଇବାକୁ ହେଲେ ଆପଣ 5ଟା, 6ଟା, 5ଟି ନମାଜ ବି କରୁଛନ୍ତି, କାହିଁ କରୁଛନ୍ତି? ଭଗବାନଙ୍କ କିଛି ଆଶୀର୍ବାଦ ନେବା ପାଇଁ। ଯଦି ଆପଣ ଠିକ୍ କାମ କରିବେ, ଆପଣ କାହିଁ ନ ନେବେ, ଆଶୀର୍ବାଦ ନେବେ। ହିନ୍ଦୁ ଭାଇମାନଙ୍କୁ ବି ମୋର ବିଶେଷ ଅନୁରୋଧ, ଆପଣମାନେ ଏଭଳି ପ୍ରକାର ଅବ୍ୟବହାର କାମ କରନ୍ତୁ ନାହିଁ, ଯାହାଫଳରେ ଆପଣମାନଙ୍କ ପାଇଁ ବିପଦଜନକ ସୃଷ୍ଟି ନ ହେଉ। ଏତିକି କହି ରହୁଛି, ଆଉ ମୋର ବିଶେଷ କହିବାର ନାହିଁ। ଏଇଟା ହେଲା ମୋର ଗୋଟେ ମେସେଜ୍ ବା ଏଇ ଭିଡ଼ିଓରେ ମୁଁ ଲୋକମାନଙ୍କ ଜରିଆରେ ପହଞ୍ଚିଲେ, ଲୋକମାନେ ଯଦି ଏକମତ ହେଲେ, ତାହେଲେ ମୁଁ ବହୁ ଉପକୃତ ହେବି। ରହିଲି, ନମସ୍କାର।